ଆଜ୍ଞା ଭଦ୍ରକର ଚାନ୍ଦବାଲି ଟିକେ ଯିବା ଯିବା ଆସୁନାହାନ୍ତି। ଆରେ ହେ ଶୁଣନ୍ତୁ ଆଜ୍ଞା ଟିକେ ଥାମ୍ମା ଥାମ୍ମା ବୋଇଲେ ସେ ଯେଉଁ ଚପଲଟା ଲଗେଇ ନାହାନ୍ତି କି ସେଇଟା କାଢ଼ନ୍ତୁ, ଆଉ ଯେଉଁ ପ୍ୟାଣ୍ଟ ସାର୍ଟ ପିନ୍ଧିଛନ୍ତି ସେଇଟା କାଢ଼ନ୍ତୁ। ଆପଣ ଭାବି ପ୍ୟାଣ୍ଟ ସାର୍ଟ କାଢ଼ି କୁଆଡ଼େ ଯିବେ? ଆଜ୍ଞା ମୁଁ ଏଥିରେ ମୋର କିଛି ଆକା ଦୋଷ ନାହିଁ, ଯେଉଁ ରାସ୍ତାକୁ ଆପଣଙ୍କୁ ନେଇକି ଯିବି ସେଠି ଚପଲ ପିନ୍ଧିକି ଯିବେ ପୁରା ଏମିତି ମୁହଁ ମାଡ଼ିକି ପଡ଼ିବେ, ଆଉ ଯଦି ପ୍ୟାଣ୍ଟ ସାର୍ଟ ପିନ୍ଧିକି ଯାଇଥିବେ ତାର ଗ୍ୟାରେଣ୍ଟି ମୋ ପାଖରେ ଆଉ ନାହିଁ, ସେଇଟା କେଉଁ ଧୋବା ତୁଠିରେ ଆଉ ଧୋଇ ହେବନି, ବିଶ୍ୱାସ କରନ୍ତୁ। ଆଉ ୱାସିଂ ମେସିନ୍ ତ ବହୁତ ଦୂରର କଥା, ବିଶ୍ୱାସ ହେଉନି ଦେଖୁନାହାନ୍ତି। ଆଜ୍ଞା ଏ ରାସ୍ତାଟା ଜଳ ଗହିରାରୁ ଗୁହାରୀ କାନ୍ତି ପର୍ଯ୍ୟନ୍ତ ଲମ୍ବି ଥିବା ଗାଁକୁ ରାସ୍ତା, ମାତ୍ର ଏ ଗାଁର ରାସ୍ତା ହେଉଛି ମାନେ ସେ ଗାଁ ଲୋକମାନଙ୍କର ମେନ୍ ରୋଡ଼, ସେଇପଟେ ଆକା ସେ ଗାଁର ଲୋକମାନେ ଯିବା ଆସିବା କରିବାର। ଏଡ଼େ ଏଡ଼େ କୋଡ଼ା ହେଲା 2021, ଆହୁରି କେତେ ଦିନ ଗଲେ ଆକା 2022 ହେଇଯିବ। 2021 ବି ଏମିତିଆ ରାସ୍ତା ଅଛି ଯେଉଁ ରାସ୍ତାରେ ଆମକୁ ବିନା ଚପଲ ଖାଲି ପାଦରେ ଯିବାକୁ ପଡ଼ିବ। ମୋତେ ଲାଗୁଛି ସେଇଠି ସେ ଲୋକମାନେ କେମିତି ଚଳୁଥିବେ, ଆଉ ସେ ରାସ୍ତାର ଅବସ୍ଥା ଦେଖିକି ତ ମୋତେ ଲାଗୁଛି ନା ତାଙ୍କୁ ପାଣି ଭଲ ମିଳୁଥିବ, ନା ଇଲେକ୍ଟ୍ରିସିଟି ସେ ଗାଁରେ ଭଲ ଥିବ, ସେ ଗାଁର ଲୋକମାନେ କେମିତି ରହୁଥିବେ। ନର୍ମାଲ ଟିକେ ଯଦି ଏଇ ଯେଉଁ ଲଘୁଚାପବାଲା ବର୍ଷା ହେଇଯିବ, ମାତ୍ର ସେ ଯେଉଁ ସାଇଡ଼୍ରେ ଯେଉଁ ପୋଖରୀଟା ନେଇ ସେ ପୋଖରୀ ରାସ୍ତା ପୁରା ଏମିତି ସମାନ ହେଇଯିବ, ତାପରେ ଯେଉଁ ଅବସ୍ଥା ଆପଣ ତ ଜାଣିଛନ୍ତି। ଆଉ ଭୁବନେଶ୍ୱର ମାର୍କେଟରେ ଯଦି ଟିକେ ବର୍ଷା ହଉ ହଉ କା ପିଲାଟା ନାଳରେ ପଡ଼ିକି ଜୀବନ ଚାଲିଯାଉଛି, ଆଉ ସେଇଠି ପୋଖରୀ ଏଡ଼ ବଡ଼ ପୋଖରୀଟା ରାସ୍ତା ସମାନ ହେଇଯିବ, ସେଇଠିକାର ଅବସ୍ଥା ଆପଣ ଖାଲି ଭଗବାନ ଭାଇ ଭରସା ଦେଖନ୍ତୁ ଆଉ ଟିକେ କେମିତି ସେ ରାସ୍ତାରେ ମାଉସୀ ଆଉଛନ୍ତି, ଆଉ ମାଉସୀର ଅବସ୍ଥାଟା ନିକି ଭଗବାନ କେମିତି ଚଳୁଥିବେ ଏଇଠି ଗାଈ ଗୋରୁ ମଣିଷ। ଆରେ ମୋତେ ଲାଗୁଛି ତମ ଗାଁରେ ଯଦି କେବେ ନିଆଁ ଲାଗିଯିବ ନା ଦମକଳ ଆଜି ଗାଡ଼ି ଆସିପାରିବନି, ସେ ରାସ୍ତା କଡ଼ରେ ଥାଇକି ଏମିତି ପାଣି ପକେଇବ ହାତୀ ଶୁଣ୍ଡରେ ପକେଇଲା ଭଳିଆ, ଆଉ ସେ ଯେଉଁ ପର୍ଯ୍ୟନ୍ତ ପଡ଼ିଲା ଆଉ ଆଉ 108 କଥା ତ ନ କୁହନ୍ତୁ, ନାଇଁ ମୋ ସେ ଗାଁରେ କ'ଣ କାହାର ଦେହ ଖରାପ ହେଉଥିବ, ଆଉ ସେ ଗାଁରେ ତ ସବୁ ପୁରା ମାଟିର ମଣିଷ ରହିଛନ୍ତି, ଆଉ ହଁ ତାଙ୍କର ଦେହ ଖରାପ ହେଉନଥିବ ନା, ଏ ଭାବୁଛନ୍ତି? ଆଜ୍ଞା ସିଏ ବି ମଣିଷ, ତାଙ୍କୁ ବି ହସ୍ପିଟାଲର ଫେସିଲିଟି ଜରୁରୀ, ତାଙ୍କୁ ବି ଦମକଳର ଫେସିଲିଟି ଜରୁରୀ, କାଳେ କେଉଁଠି କ'ଣ କିଏ ଅବସ୍ଥା ହେବ କେହି କହିପାରିବନି। ହେଲେ ଏଡ଼େ ବଡ଼ ଗାଁଟା ଏଠି ଏତେ ଲୋକମାନେ ରହୁଛନ୍ତି, ଆଉ ଗାଁ ଲୋକମାନେ ଅଭିଯୋଗ କରୁଛନ୍ତି କି ତାଙ୍କୁ କେହି ହେଲ୍ପ କରୁନାହାନ୍ତି, ତାଙ୍କର ଦୁଆର ମୁହଁରେ ମରମଟେ ପଡ଼ୁନି, ଏ ଅବସ୍ଥା ସେ ଭାଇନା କ'ଣ କହୁଛନ୍ତି ଶୁଣନ୍ତୁ। ଗାଁର ପାଣିର ସମସ୍ୟା, ଗୋଟେ ପୋଖରୀ, ଗାଁ ମଝିରେ ଗୋଟେ ପୋଖରୀର ସମସ୍ୟା, ସବୁକିଛି ସମସ୍ୟା ସରପଞ୍ଚ ଜାଣିଥିଲେ ବି ଆଖି ବନ୍ଦ କରି ରହୁଛନ୍ତି, କିଛି ବି ଇଏ ହରିଜନ ଗାଁଟି ହେଇଥିଲେ ଏ ଗାଁ ପାଇଁ କିଛି ବି ସରପଞ୍ଚଙ୍କର ଯୋଗଦାନ ନାହିଁ, ଏ ଗାଁ ଦେ ଗାଁ ରାସ୍ତା ପାଇଁ ସମସ୍ତେ ଆମେ ଏଇ ରାସ୍ତା ଉପରେ ହିଁ ନିର୍ଭର କରୁ। ଦେଶ 75ତମ ସ୍ୱାଧୀନତା ହେଲା ପରେ ବି ଏ ରାସ୍ତା ଗୋଟେ କଙ୍କ୍ରିଟ୍ ମହରମ ଗଣ୍ଡେ ଏ ରାସ୍ତା ପାଇଁ ପଡ଼ିପାରିଲାନି। ହଁ ହେ ଭାଇନା ବୁଝୁଛି ବା ତମର ଦୁଃଖ ବୁଝୁଛି, ତମର ସେ ରାସ୍ତା ଦେଖିକି ମୁଁ ଭାବୁଛି ଯେ କେମିତି ତମର ସେଠି ଯାହାକୁ ଭୋଟ ଦଉଛ ସେ ସରପଞ୍ଚ ହୁଅନ୍ତୁ MLA ହୁଅନ୍ତୁ ଯିଏ ଆକା ହୁଅନ୍ତୁ, ସିଏ ଗାଁକୁ କେବେ ବୁଲିବାକୁ ଆସିଛନ୍ତି ନା ଆସିନାହାନ୍ତି, ନା ଡଙ୍ଗାରେ ଆସୁଛନ୍ତି, ନା ତାଙ୍କୁ କିଏ ଟେକି ଟେକି ଆଣୁଛନ୍ତି। ଗୋଟେ କାମ କରିବେ, ଏବେ ଯେବେ ଆପଣଙ୍କର ଗାଁକୁ ସେ MLA ହୁଅନ୍ତୁ କି ସରପଞ୍ଚ ହୁଅନ୍ତୁ ୱାର୍ଡ଼ ମେମ୍ବର ହୁଅନ୍ତୁ ଯିଏ ବି ଭୋଟ ମାଗିବା ପାଇଁ ଆସିବେ, ଆପଣମାନଙ୍କ ଗାଁରେ ଯେମିତି ଦେହ ଖରାପ ହେଲେ ଭାରରେ ଭୋଇ ଭୋଇ ଲୋକମାନଙ୍କୁ ନେଇକି ହସ୍ପିଟାଲ ଯାଉଛନ୍ତି, ସେମିତି ତାଙ୍କୁ ଭାରରେ ଭୋଇ ଭୋଇ ଆଣିବେ ଆଉ ମଝି ରାସ୍ତାରେ କଚାଡ଼ି ଦେବେ, ଆଉ କଚାଡ଼ି ଦେଇକି ପଳେଇବେ ସେ ଭାର ନେଇକି, ସେ କେମିତି ଯାଉଛନ୍ତି ଯାଆନ୍ତୁ, ତାପରେ ଏକା ଜାଣିବେ ସେ ଗାଁର ଲୋକମାନେ କେମିତି ବଞ୍ଚୁଛନ୍ତି। ଆଉ ଜଣେ ମଉସା କ'ଣ କହୁଛନ୍ତି ଦେଖନ୍ତୁ। ସାର୍ ରାସ୍ତା ଯୋଉ 6 କିଲୋମିଟର ବାଟ ହବ ଏକଦମ ଫୁଟି ଯାଇଛି, ସବୁ ଗୋରୁ ଗାଈ ଆଉ ନେଇକି ଆସି ହେଉନି, ବର୍ଷା ହେଲା ବେଳକୁ ଆଉ ଗୁରୁ ବାହାରି ପାରୁନାହାନ୍ତି, ସେଇ ରାସ୍ତାରେ ଆମେ ତାକୁ ଘୁଷାଡ଼ି ଘୁଷାଡ଼ି ଆଣୁଛୁ, କ'ଣ କରିବୁ ଆଉ ଅବସ୍ଥା କିଛି ନାହିଁ, ଖାଉ ନ ଖାଏ ରାସ୍ତାରେ ଗୋଟେ ଯିବା ପାଇଁ ବଡ଼ ଅସୁବିଧା, ଆଉ ଯାଇ ଆସି ହେଉନି। ଆଜ୍ଞା ମୋ ସାଙ୍ଗ କଥାରୁ ଲାଗୁଛି ଆପଣ ବି ନିଜେ ଦେଖନ୍ତୁ, ଏ ଚିକଚିକିଆ ଦୁନିଆ, ଏରେ ଏ ଚକମକିଆ ସବୁ ଷ୍ଟାଇଲ, ଆଉ କେତେ ଲାଟେଷ୍ଟ ସବୁ ହେଇଗଲାଣି, କିଏ ମୋବାଇଲରେ କିସ କରିଦେଲେଣି, କିଏ ଲ୍ୟାପଟପ୍ରେ କିସ କରିଦେଲେଣି, ଏଇସବୁ ଚିକଚିକିଆ ଦୁନିଆ ଠାରୁ ମଉସା କେତେ ଦୂରରେ ଅଛନ୍ତି, ତାଙ୍କର ପଦେ କଥାରୁ ଆକା ଦେଖାହେଉଛି ସେ କେତେ ବିକଳ ପଡ଼ି କହୁଛନ୍ତି ମୋର ଗାଈ ଯାଇପାରୁନି ମୁଁ ଯାଇପାରୁନି, ଟିକେ କଥା କ'ଣ ଆମର ସେ MLA MPଙ୍କ କାନରେ ପଡ଼ୁନି, ନା ସରପଞ୍ଚଙ୍କ କାନରେ ପଡ଼ୁନି, ନା ସେଇଠି କିଏ ନାହାନ୍ତି ବା, ହେଁ କିଏ ନାହାନ୍ତି ବୋଧେ। ଆଉ ଜଣେ ନାନୀ କ'ଣ କହୁଛନ୍ତି ଶୁଣନ୍ତୁ।
ମାନେ ରାସ୍ତାରେ ଲୋକ ଯିବା ଆସିବା ପାଇଁ ବହୁତ ହଇରାଣ ହେଉଛନ୍ତି। ଗାଈ ଗୋରୁ ଟିକେ ନେଇପାରୁନାହାନ୍ତି ଠିକ୍ସେ, କି ଟିକେ ମେଡ଼ିକାଲ ଯିବା ପାଇଁ ବି ହଇରାଣ, ମାନେ କେଉଁ ସବୁ କଥାରେ ମାନେ ଏଠି ଅସୁବିଧା। ରାସ୍ତାରେ ଟୋଟାଲ ଯାଇ ଆସି ହେଉନି, ବର୍ତ୍ତମାନ ଯାଇ ଆସିନି। ଆଉ ଟ୍ୟୁବୱେଲ୍ କଥା କହିମି ଯେ 30-40 ବର୍ଷ ପରେ ଯେଉଁ ଅସୁବିଧା ଥିଲା, ବର୍ତ୍ତମାନ ବି ସେଇ 2021ରେ ବର୍ତ୍ତମାନ ବି ସେଇ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ହଇ ନାନୀ ବୁଝୁଛି ବା, ତମର ପିଲାମାନେ ସ୍କୁଲ ବି ଯାଇପାରୁନଥିବେ, କେମିତି ଯିବେ? ସିଏ ଏତେ କେତେ କାଦୁଅ ହେଇଛି, ମଣିଷ ମରିଯିବ, ଟ୍ରାକ୍ଟର ବି ସେଠି ଦରୁଅ କରିବାକୁ ଯିବନି। ଗୋଟେ କାମ କରିବ, ଏଥରକ ଯଦି କିଏ ସରପଞ୍ଚ କି ଏମ୍ଏଲ୍ଏ ତମକୁ ଭୋଟ ମାଗିବାକୁ ଆସିବେ, ତାଙ୍କୁ ପୁଳାଏ ଧାନ ଦେଇଦେବ ହେଲା। କହିବ ଯା ସେଠି ମଇ ଦେଇକି ଧାନଟା ପକେଇକି ଆକା ଯିବୁ, ଯେବେ ସେଟା ଧାନ ଉଜୁଡ଼ିବ ତତେ ଆମେ ଆକା ଭୋଟ ଦେବାକୁ ଯିବୁ, ତା ପୂର୍ବରୁ ହେଲେ ଆମ ଦୁଆର ମୁଁ ମାଟି ମାଡ଼ିବୁନି। କେଡ଼େ କଥା ବା, ମୁଁ ଏତେ ଗୁରେଳି ଛାଡ଼ିଲେ କ'ଣ ହବ? ଯଦି କିଏ ବି ଏ ଭିଡ଼ିଓକୁ ଦେଖୁଛନ୍ତି, ସରକାରଙ୍କୁ ରିକ୍ୱେଷ୍ଟ କରି କହୁଛି, ମାନେ ମଣିଷ ତାଙ୍କ ପିଲା ବି ପାଠ ପଢ଼ିବେ, ତାଙ୍କ ବାପା ମାଆଙ୍କର ବି ଦେହ ଖରାପ ହବ, ସେଇଠି ଅଚାନକ ବି କିଛି ଗୋଟେ ଦୁର୍ଘଟଣା ବି ଘଟିଯାଇପାରେ। ଦୟାପୂର୍ବକ ସେ ଗାଁରେ ଟିକେ ମାଟି ମୁଣ୍ଡେ ପକାନ୍ତୁ, କିଛି ରାସ୍ତା ଟିକେ ନ କଲେ ମଧ୍ୟ ଟିକେ ପକ୍କା ରାସ୍ତାଟେ କରି ପକାନ୍ତୁ, ଏତିକି ମୋର ରିକ୍ୱେଷ୍ଟ।